ନମସ୍କାର, ମୁଁ ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି ସ୍ୱାଗତ କରୁଛି ଆପଣମାନଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ। ଧନୁରାଶିର ବ୍ୟକ୍ତିବିଶେଷ ମାନେ ଏ ସପ୍ତାହରେ ନିଜର ବୁଦ୍ଧି ଏବଂ ବିବେକ ବଳରେ ଦୁଃସାଧ୍ୟ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ଧନଧାନ୍ୟ ପ୍ରାପ୍ତିର ମଧ୍ୟ ଯୋଗ ଲକ୍ଷ୍ୟ କରିବେ। ସନ୍ତାନ ସୁଖ ପ୍ରାପ୍ତ ହେବ। ପିଲାମାନଙ୍କ କାରଣରୁ ସମାଜରେ ନିଜର ସମ୍ମାନ ଖ୍ୟାତି ବଢ଼ିବ। ଶିକ୍ଷା କ୍ଷେତ୍ର ମଧ୍ୟ ଉନ୍ନତି ଲକ୍ଷ୍ୟ କରିବେ। ଚାକିରିରେ କିଛି ସମସ୍ୟା ପାଇଁ ମଧ୍ୟ ଚିନ୍ତିତ ରହିବେ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ବନ୍ଧୁମାନେ ଶତ୍ରୁବତ ଆଚରଣ କରିବେ ଏବଂ ରକ୍ତ ସମ୍ପର୍କୀୟଙ୍କ ଠାରୁ ସମସ୍ୟାର ସାମ୍ନା ମଧ୍ୟ କରିପାରନ୍ତି। ଋଣ ପାଇଁ ଚିନ୍ତିତ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବାର ଉତ୍ତମ ଯୋଗ ଲକ୍ଷ୍ୟ କରିବେ। ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତିର ବାତାବରଣ ରହିବ। ଜୀବନସାଥୀଙ୍କ ସହଯୋଗରେ ବ୍ୟାପାର ବାଣିଜ୍ୟରେ ସୁଖ ଶାନ୍ତି ଲକ୍ଷ୍ୟ କରିବେ ଏବଂ ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ଆପଣ ପ୍ରାପ୍ତ କରିବେ ଏବଂ କମ୍ ଅର୍ଥ ବିନିଯୋଗରେ ବ୍ୟାପାର କରିବା ଉତ୍ତମ ରହିବ। ପୈତୃକ ସମ୍ପତ୍ତିରେ ଥିବା ବିବାଦର ମଧ୍ୟ ସମାଧାନ ରହୁଛି ଏବଂ ସମ୍ପତ୍ତିର ପୂର୍ଣ୍ଣ ସୁଖ ପ୍ରାପ୍ତ ହେବ ଆପଣଙ୍କୁ। ଗବେଷଣା କ୍ଷେତ୍ରରେ ମଧ୍ୟ ଉନ୍ନତି ମିଳିବ ଆପଣଙ୍କୁ। କିଛି ଦୁର୍ଲଭ କାର୍ଯ୍ୟ ପାଇଁ କରିଥିବା ପ୍ରୟାସ ପରିଶ୍ରମର ସଫଳତା ମିଳିବ ଆପଣଙ୍କୁ। ଧର୍ମ ଉଦ୍ଦେଶ୍ୟରେ ଅର୍ଥ ବ୍ୟୟ କରି ଆତ୍ମସନ୍ତୋଷ ଲାଭ କରିବେ। ମାନସିକ ସ୍ତରରେ ଖୁସି ରହିବେ ଆପଣ। ପ୍ରତିକାର କରନ୍ତୁ, ଓଂ ତତ୍ପୁରୁଷାୟ ବିଦ୍ମହେ ଶିବ ରୂପାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ ଏ ସପ୍ତାହର ପ୍ରାତଃ ସନ୍ଧ୍ୟା ସମୟରେ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ସଂଖ୍ୟା 1। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।